ତେବେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳୁ ଜିଲ୍ଲା ସଭାପତି ନଟବର ବାରିକ, ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଏବଂ ପୂର୍ବତନ ସଭାପତି ରବୀନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ ବସ୍ଷ୍ଟାଣ୍ଡଠାରେ ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏହି ବନ୍ଦକୁ ବିଭିନ୍ନ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି। ତେଣୁ ଆଜି ସହରର ସମସ୍ତ ଦୋକାନ, ବଜାର, ବ୍ୟବସାୟ ପ୍ରତିଷ୍ଠାନ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ପରେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ସମଗ୍ର ପ୍ରତିଶ୍ରୁତି ବିଫଳତା ହେଲା ପରେ ବିଫଳ ହେଲା ପରେ ଆଜି ଯେଭଳି ଭାବରେ ଦରଦାମ ହୁ ହୋଇ ବଢ଼ିଛି, ଡିଜେଲ, ପେଟ୍ରୋଲ ଏବଂ ଆମର ରନ୍ଧନ ଗ୍ୟାସ ଯେଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାର ପ୍ରତିବାଦରେ କଂଗ୍ରେସ ଡାକରାରେ ସମଗ୍ର ଭାରତବର୍ଷରେ ଏବଂ ଜଗତସିଂହପୁର ଜିଲ୍ଲାରେ ଆଜି ଆମେ ବନ୍ଦ ପାଳନ କରୁଛୁ। କଂଗ୍ରେସ ଆହ୍ୱାନରେ ଆଜି ଭାରତବର୍ଷର ସବୁ ଜାଗାରେ ବନ୍ଦ ପାଳନ ହୋଇଛି ଏବଂ ଜଗତସିଂହପୁର ସହରରେ ମଧ୍ୟ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ସକାଳ 6ଟାରୁ ଆରମ୍ଭ ହୋଇଛି, 3ଟା ପର୍ଯ୍ୟନ୍ତ ଚାଲିବ। ଜଗତସିଂହପୁର ସହରର ବସ୍ଷ୍ଟାଣ୍ଡ ଛକ, କଲେଜ ଛକ, ଗାନ୍ଧୀ ଛକ, ଚାରିପଲିଆ ଛକ, ହାଟ ବଜାର, ଗାଲୁପଡ଼ା ବଜାର, ଅତାମଳା ବଜାର, ଚର୍ଚିକା ବଜାର, ଖେରସ ଛକ ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନର ଆହ୍ୱାନ ଦିଆଯାଇଥିଲା ଏବଂ ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।